ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଅଛି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁକେଶ ଦଳାଇ ତରଫରୁ ଆପଣଙ୍କୁ ଏବଂ ଆପଣଙ୍କ ସପରିବାରକୁ ମୋ ତରଫରୁ ଏହି ନୂତନ ବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଅଛି କି ଏହି ନୂତନ ବର୍ଷଟି ଆପଣଙ୍କ ମାନଙ୍କ ପାଇଁ ମଙ୍ଗଳମୟ, ଆନନ୍ଦଦାୟକ ଏବଂ ହସ ଉଲ୍ଲାସର ବର୍ଷଟି ବିତିଯାଉ, ଏହା ମୁଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଅଛି। କାରଣ 2024 ବର୍ଷଟି ହୁଏତ ଆପଣମାନଙ୍କ ପାଇଁ କଷ୍ଟଦାୟକ ହେଇଥାଇପାରେ, ଦୁଃଖର ବର୍ଷ ହେଇଥାଇପାରେ, କିଛି ଜଣଙ୍କ ପାଇଁ ଆନନ୍ଦର ମଧ୍ୟ ହେଇଥାଇପାରେ। କିନ୍ତୁ ଏହି 2024 ବର୍ଷ ଯେଉଁ ବିତିଲା, ତାହାକୁ ଆମେ ଅତି ଆଦର ସହିତ ତାକୁ ବିଦାୟ ଦେବା ଏବଂ 2025କୁ ଆନ୍ତରିକତାର ସହିତ ସ୍ୱାଗତ କରିବା। କାରଣ ଏହି ବର୍ଷଟି ଆମ ଜୀବନରେ ଏକ ନୂତନ ବର୍ଷ ଭାବରେ ଆସୁଅଛି ଏବଂ ଏଥିରେ ଆମର ଯେଉଁ ଆଶା ରହିଛି, ତାହା ପୂରଣ ହେବ। ତେଣୁ ସେହି ଆଶାରେ ଆମେ ରହିବା ଏବଂ ସେହି ବର୍ଷଟିକୁ ସୁରୁଖୁରୁରେ ଆମେ ଏହାକୁ ସ୍ୱାଗତ କରିବା। 2024 ବର୍ଷ ଯେଉଁ ବିତିଛି, ତାହା ଆମକୁ କିଛି ଶିକ୍ଷା ମଧ୍ୟ ଦେଇ ବିତିଛି। ତେଣୁ ଆମେ ଏଇ 2025କୁ ଅତି ଆନନ୍ଦ ଉଲ୍ଲାସର ସହିତ ବର୍ଷ ଭାବରେ ଏହାକୁ ସ୍ୱାଗତ କରି ବିତେଇବା। ଯାହା ଦୁଃଖ କଷ୍ଟ ରହିଛି, ତାହାକୁ ଭୁଲି ଏହାକୁ କେମିତି ସୁରୁଖୁରୁରେ ବିତିବ ଏ ବର୍ଷଟି ଏବଂ କିଛି ଅତି ଆନନ୍ଦ କିଛି ଜଣଙ୍କୁ ଆଣିଦେଇପାରେ ବା କିଛି ମାତ୍ରାରେ ଆନନ୍ଦ ବା ଖୁସି ଆଣିବା ପରି ଆମେ ମଧ୍ୟ ଏହି ନୂତନ ବର୍ଷରେ ଚେଷ୍ଟା ମଧ୍ୟ କରିବା। କିଛି ଯେଉଁ ଆଶା ରହିଛି, ତାକୁ ପୂରଣ କରିବା ପାଇଁ ମଧ୍ୟ ଚେଷ୍ଟା କରିବା, ସଂଘର୍ଷ କରିବା। ଏ ବର୍ଷଟି ଯେମିତି ସମସ୍ତଙ୍କ ପାଇଁ ଭଲରେ ବିତୁ, ତାହା ମୁଁ ପ୍ରଭୁଙ୍କ ଠାରେ ପୁଣି ଥରେ ପ୍ରାର୍ଥନା କରୁଅଛି। ତା ସହିତ ଆପଣମାନଙ୍କ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଥିବ ଯେ ମୋର ଭିଡ଼ିଓଟି କାହିଁକି ଅଧିକ ଦିନ ହେବ ଆସିପାରୁନାହିଁ। ଏହାର କାରଣ କି ମୁଁ ମୋର ପଢ଼ା ଯେଉଁ ରହିଛି, ସେଥିରେ ବ୍ୟସ୍ତ ରହୁଛି। ତା ସହିତ ମୋର ଗୃହ କାର୍ଯ୍ୟ ଯେଉଁ ରହିଛି, ସେଥିରେ ବ୍ୟସ୍ତତା ହେତୁ କିଛି ମାସ ହେବ ଭିଡ଼ିଓଟି ଆପଣମାନଙ୍କ ଠାରେ ପହଞ୍ଚି ପାରୁନାହିଁ। ତ ଏଇ ମୁଁ 2025 ଯେଉଁ ନୂତନ ବର୍ଷଟି, ସେଥିରେ ମୁଁ ନିଶ୍ଚିତ ଚେଷ୍ଟା କରିବି ଯେ ଆପଣମାନଙ୍କୁ କିଛି ମାତ୍ରାରେ ସୂଚନାଟି ଯେଉଁ ପୂର୍ବ ପରି ଭିଡ଼ିଓ ଅପଲୋଡ଼ କରି ଦେଉଥିଲି, ଏ ବର୍ଷଟି ମଧ୍ୟ ସେମିତି ଦେବା ପାଇଁ ମୁଁ ସତ ଚେଷ୍ଟା କରିବି। ତେବେ ଆପଣମାନେ ସେମିତି ମୋ ପ୍ରତି ଭଲ ପାଇବା ଜାରି ରଖିଥିବେ ଏବଂ ଆଶୀର୍ବାଦ ମଧ୍ୟ କରୁଥିବେ କି ଏହି ମୋର ଏହି ନୂତନ ବର୍ଷଟି ଯେମିତି ଭଲ ଭାବରେ ବିତୁ ଏବଂ ସମସ୍ତଙ୍କର ମଧ୍ୟ ଯେମିତି ଭଲ ଭାବରେ ବିତୁ, ତାହା ଆପଣଙ୍କ ଠାରୁ ମୁଁ ଏ ଆଶା କରୁଛି। ତା ସହିତ ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିବେ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରି ରଖିଥିବେ। ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ସମ୍ମୁଖରେ ବା ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ ଏବଂ ଆପଣମାନେ ସେହି ଯେଉଁ ମୁଁ ସୂଚନା ବା ଯେଉଁ ତଥ୍ୟ ଉପରେ ଭିଡ଼ିଓ କରିଥିବି, ତାହା ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏମିତି ଜାରି ରହୁ ଭଲ ପାଇବା। ପୁଣି ଥରେ ଏହି ନୂତନ ବର୍ଷଟି ଭଲ ଭାବରେ ବିତୁ ଏବଂ ଏହି ନୂତନ ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି କହି ମୁଁ ମୋର ଏହି ଭିଡ଼ିଓ ବାର୍ତ୍ତାକୁ ଏଇଠାରେ ସାଙ୍ଗ କରୁଅଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେତେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।